ଆଜି ଆମେ ଜାଣିବା ଉଷୁମ ଗରମ ପାଣି ପିଇବାର ଅନେକ ଫାଇଦା। ତ ଉଷୁମ ଗରମ ପାଣି ସହିତ ଆମେ ଯଦି ଦିନଟି ଆରମ୍ଭ କରିବା ତ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଶୀତ ଦିନେ ସକାଳେ ଉଷୁମ ପାଣି ପିଇବାଟା କୌଣସି ଔଷଧ ଠାରୁ ମଧ୍ୟ କମ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ସକାଳେ ସର୍ବଦା ଉଷୁମ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ସକାଳେ ଉଷୁମ ପାଣି ପିଇଲେ ଆମର ହଜମ ପ୍ରକ୍ରିୟାରେ ଉନ୍ନତ କରିଥାଏ। ସକାଳେ ଉଷୁମ ଗରମ ପାଣି ପିଇବା ଦ୍ୱାରା ବଡିରେ ବ୍ଲଡ ସାର୍କୁଲେସନ କୁ ବଢାଇଥାଏ ଏବଂ ଷ୍ଟ୍ରେସ୍ କୁ ମଧ୍ୟ କମାଇଥାଏ ଏବଂ ଏହା ଦ୍ୱାରା ପେଟକୁ ଭଲ ଭାବେ ସଫା କରିଦିଏ ଏବଂ ଏହା ଏକ ପାୱାରଫୁଲ ନ୍ୟାଚୁରାଲ ଡିଟକ୍ସ ପରି କାମ କରିଥାଏ। ଉଷୁମ ପାଣି ପିଇବା ଦ୍ୱାରା ଆମର ମୁଣ୍ଡ ବିନ୍ଧା ମଧ୍ୟ ଦୂର ହୋଇଥାଏ ଏବଂ ଏହି ଉଷୁମ ପାଣିକୁ ଆମେ ଯଦି ନିୟମିତ ଭାବରେ ପିଇବା ତେବେ ଆମର ଓଜନକୁ ମଧ୍ୟ ହ୍ରାସ କରିବାରେ ସେ ସାହାଯ୍ୟ କରିଥାଏ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।